ବେସାହାରା ଚାରି ଅନାଥ ଶିଶୁ ଭୋକ ବିକଳରେ କାଟୁଛନ୍ତି ଦିନ। ନା ଦେଖିବାକୁ କେହି ଅଛନ୍ତି, ନା ସାହା ହେବାକୁ କେହି ଅଛନ୍ତି। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ରସାମତଳା ଗ୍ରାମ ପଞ୍ଚାୟତ ପକମୁଣ୍ଡା ଗ୍ରାମର। ଗ୍ରାମର ବର୍ଣ୍ଣହ ଟିବି ରୋଗରେ ଆରପାରିକୁ ଚାଲିଗଲେ। ତାର ଗୋଟିଏ ବର୍ଷ ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆଖି ବୁଜିଦେଲେ, ଆଉ ତାପରେ ଏତେ ବଡ଼ ଦୁନିଆରେ ଚାରି ଅଜ୍ଞାନ ଶିଶୁ ଏବେ ଅନାଥ। ଖାଇବେ କେମିତି, ରହିବେ କେଉଁଠି, ଚଳିବେ କେମିତି, ଏ ସବୁ ଭଗବାନଙ୍କ ଭରସାରେ। ବଡ଼ ଝିଅ ଦୁଇ ଭଉଣୀ ସହିତ ସାନ ଭାଇର ଯତ୍ନ ନେବା ସହ ପେଟରେ ଆହାର ଟିକିଏ ପାଇଁ ସାଇ ପଡ଼ିଶାଙ୍କ ପାଖରେ ହାତ ପତେଇଥାଏ। ଯେଉଁଦିନ ଖାଇବାକୁ ମିଳିଲା ଖାଉଛନ୍ତି, ନ ମିଳିଲେ ଉପବାସ। ମୁଁ ଅଙ୍ଗନବାଡ଼ି ଦିଦି ପାଖକୁ ତିନି ଥର ଗଲି, ଆଉ ସିଏ ହଁ ହବ ହବ କହିଲା। ଆଉ ତାପରେ ୱାର୍ଡ଼ ମେମ୍ବର ପାଖକୁ ଯାଇଥିଲି, ସିଏ ବି କହିଲା ହଁ ହବ ହବ କହିଲା। କେହି ବି ଆସୁନାହାନ୍ତି ଆମ ଘର ପାଖକୁ, କେହି ବି ଆସୁନାହାନ୍ତି, ଆଉ ଛୁଆ ଗୁଡ଼ାକୁ ବି ଦେଖୁନାହାନ୍ତି। ଛୁଆ ଗୁଡ଼ା ବହୁତ ଅବସ୍ଥାରେ ସଢ଼ୁଛନ୍ତି। ତା'ର ବଡ଼ ଭଉଣୀ ଅଛି, ସିଏ ମାଗି ଯାଚିକିରି ଆଣିଦେଉଛି, ତାଙ୍କର ତିନି ଜଣଙ୍କୁ ଖୁଆଉଛି। ଏମିତି ଏତେ ଅବସ୍ଥାରେ ଅଛନ୍ତି, ହେଲେ ବି ଆଉ ତାଙ୍କ ପାଖରୁ ଦୌଡ଼ି ଦୌଡ଼ି ମୁଁ ତକି ଗଲିନି, ହେଲେ ତିନି ଚାରି ଥର ଖଣ୍ଡେ କଲି, ହେଲେ ବି କିଛି କରୁନାହାନ୍ତି। ଛୁଆମାନେ ଏବେ ବର୍ତ୍ତମାନ ତାଙ୍କ ବାପା ମାଆ ଚାଲିଗଲା ପରେ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କ ପାଖରେ ଖାଇବା ପାଇଁ କିଛି ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେମାନେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଛୁଆମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଏମାନେ କୌଣସି କିଛି ଧ୍ୟାନ ନେଉନାହାନ୍ତି। ଏବଂ ସରକାରକୁ ଏତିକି ଅନୁରୋଧ ଯେ ଅନାଥ ଆଶ୍ରମରେ ସେମାନଙ୍କୁ ସୁବିଧା ସୁଯୋଗ ଦେଲେ ସେମାନେ ଚିର ଉପକୃତ ହେବେ ଏବଂ ଗାଁବାସୀ ମଧ୍ୟ ଚିର ଉପକୃତ ହେବେ। ବାପା ତିଆରି କରିଥିବା ଛୋଟିଆ ଏକ ଘରେ ରହୁଛନ୍ତି ଏହି ଚାରି ଭାଇ ଭଉଣୀ। ଗ୍ରାମବାସୀ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ବାରମ୍ବାର କହିବା ପରେ ମଧ୍ୟ କେହି ଶୁଣିବାକୁ କି ଦେଖିବାକୁ ଆସିଲେ ନାହିଁ। ଆଶ୍ରମ ସ୍କୁଲରେ ବି ଯଦି ଏ ଛୁଆଙ୍କୁ ରଖି ପାଠ ପଢ଼ିବା ପାଇଁ ସରକାର ବ୍ୟବସ୍ଥା କରିଦିଅନ୍ତେ, ତେବେ ଶିଶୁମାନେ ପାଠ ପଢ଼ିବା ସହିତ ଦୁଇ ଓଳି ପେଟ ପୁରା ଖାଦ୍ୟ ଖାଇପାରନ୍ତେ। ଯେ ସରକାର ତରଫରୁ ଯେତିକି ସବୁ ସାହାଯ୍ୟ ଅଛି, ଅନାଥ ଆଶ୍ରମ ହଉ କି ଆପଣଙ୍କର ଯେଉଁ ହଷ୍ଟେଲ ବ୍ୟବସ୍ଥା, ଏଗୁଡ଼ାରେ ଯଦି ସରକାର ଯଦି ଟିକେ ବ୍ୟବସ୍ଥା କରିକି ପିଲାଙ୍କୁ ଥଇଥାନ କରିଦିଅନ୍ତେ, ତାହେଲେ ଆମେମାନେ ବି ଉପକୃତ ହୁଅନ୍ତୁ, ଛୁଆମାନେ ବି ତାଙ୍କର ଉପକୃତ ହୁଅନ୍ତେ। ଆଉ ମେନ୍ କଥା ହେଲା, ବାପା ମାଆ ନାହିଁ ଯେହେତୁ, ଖାଇବା ପିଇବା ପାଇଁ ବି ସେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ଘର ଦୁଆର ବି ନାହିଁ, ଅନାଥ ହେଇକରି ରହୁଛନ୍ତି ଛୁଆ, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ସରକାରୀ ତ ଯାହା କରୁଛି କରୁ, ଯାହା କରିବ ନାହିଁ, ଛୁଆମାନଙ୍କର ଟିକେ ଦେଖିବା ବ୍ୟବସ୍ଥା ଆଉ। ସବୁଠୁ ବଡ଼ ହେଉଛି ଦଶ ବର୍ଷ, ସିଏ ବର୍ତ୍ତମାନ ଏଇ ତିନି ଜଣଙ୍କୁ ଏବଂ ନିଜକୁ ନେଇକି ବର୍ତ୍ତମାନ ସିଏ ମାଗି ଯାଚିକି ଗ୍ରାମରେ ଯିଏ ଯାହା ଦେଲା ଆଣିକି ସେମାନେ ଖାଉଛନ୍ତି, ତାଙ୍କ କଥା ବୁଝୁଛି। ସିଏ ନିଜେ ଛୋଟିଆ ଛୁଆଟିଏ, ସିଏ ଆଉ ତିନି ଜଣ ଛୁଆକୁ ନେଇକି ପରିବାର ପୋଷଣ କରୁଛି, ଅତି ଦୁଃଖର ବିଷୟ। ତାଙ୍କ ପ୍ରତି କ'ଣ କିଛି ସରକାରଙ୍କ ସାହାଯ୍ୟ ସହଯୋଗ ଅଛି? ଛୁଆଗୁଡ଼ାକ ପାଠ ଯଦି ଆମେ ତାଙ୍କ ସହିତ ଯଦି ଯୋଗାଯୋଗ କଥାବାର୍ତ୍ତା ହେଇଥିଲୁ, ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଅଛି। ଯଦି ତାଙ୍କୁ ସରକାର ଯେଉଁ ପ୍ରକାର ଯୋଜନା ସବୁ ରହିଛି ଯେ ଛୁଆମାନଙ୍କୁ ବାପ ଶିଶୁମାନଙ୍କ ପିଲାମାନଙ୍କ ପାଇଁ ଯେଉଁଠି ବ୍ୟବସ୍ଥା ଯାହା ଅଛି, ପଢ଼ନ୍ତୁ ଏବଂ ଭଲରେ ରୁହନ୍ତୁ, ମଣିଷ ହୁଅନ୍ତୁ, ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କ ପ୍ରତି ସରକାରଙ୍କ ଟିକେ ଦୃଷ୍ଟି ପଡ଼ୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି କଅଁଳ ଶିଶୁଙ୍କ ଉପରେ ନଜର ଦେଉଛି, କେବେ ଏମାନଙ୍କୁ ସରକାରୀ ସହାୟତା ମିଳୁଛି, କେବେ ଏ ଶିଶୁମାନଙ୍କର ଥଇଥାନ ହେଉଛି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।